କିଛି ଦିନ ତଳେ ଲହରୀ ଦିଦିଙ୍କର ଗୋଟେ ଭିଡ଼ିଓ ପୋଷ୍ଟ ହୋଇଥିଲା, ମୁଁ ଦେଖିଥିଲି ବୃଦ୍ଧାଶ୍ରମ ବିଷୟରେ। ମୋତେ ଦେଖିକି ବହୁତ ଖୁସି ଲାଗିଲା। ତାଙ୍କ ନିଷ୍ଠାର ସହିତ କାମ କରିବା, ତାଙ୍କର ବଡ଼ ମନ, ବଡ଼ମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଆଉ ତାଙ୍କର ଭଲ ପାଇବା ଦେଖି ମୋତେ ବହୁତ ମାନେ ବହୁତ ଖୁସି ଲାଗିଲା। ଆଉ ଆପଣମାନେ ଏଇ ଯେଉଁ ଯେତିକି ଖୁସି ଲାଗିଲା, ସେତିକି ବି କଷ୍ଟ ହେଲା। ଆଉ ସେ ୟୁଟ୍ୟୁବରେ ଫାଷ୍ଟ ପେମେଣ୍ଟ ପାଇକି ଗରିବମାନଙ୍କୁ ସାହାଯ୍ୟ ଇଏ କରିଛନ୍ତି। ଆଉ ଭଗବାନ କରୁ ସେମିତି ଆଗକୁ ଆଗକୁ ସେ ବଢ଼ି ଚାଲନ୍ତୁ। ଆଉ ଦୁଃଖ ଲାଗିଲା ଯେ ଏଇଆ, ଏଇ ବାପା ମା' ମାନେ ଯେଉଁ ରହିଛନ୍ତି ସେଠି ଅନାଥ ଆଶ୍ରମରେ, ଏଇ ପିଲାମାନେ ଆଣିକି ତାଙ୍କୁ ପକାଇ ଦେଇଛନ୍ତି କଚରା ଭାବିକି। ଏମିତି ସବୁ କହୁଛନ୍ତି, ଅଳିଆ ଅବଦାନ ତାଙ୍କ ଉପରେ ସବୁ ନଦା ହେଇଛି, ତାଙ୍କୁ ଏତେ ମାନେ କଷ୍ଟ ହେଉଛି। ଆଉ ତାଙ୍କ ପିଲାମାନେ ଯେତେବେଳେ ବଡ଼ ହେଇକି ତାଙ୍କୁ ଯେତେବେଳେ କଚରା ଭାବିକି ଏଇଭଳିଆ ଯେତେବେଳେ ଆଣିକି ପକାଇ ଦେବେ, ସେତେବେଳେ ସେ ନିଜେ ଚିନ୍ତା କରିପାରେ କି ଆମେ କେଉଁ କର୍ମଟା କରିଥିଲୁ। ଆଉ ମୁଁ ଏତିକି ସୋସିଆଲ୍ ମିଡ଼ିଆରେ ଜଣାଇ ଦେବାକୁ ଚାହୁଁଛି ଯେ ଏବେ ବି ଆପଣମାନଙ୍କୁ ଅନୁରୋଧ କରିକି କହୁଛି ହାତ ଯୋଡ଼ିକି, ଆପଣମାନେ ବାପା ମାଆମାନଙ୍କୁ ଏମିତି ହତାଦର କରନ୍ତୁ ନାହିଁ। ଆଉ ଏମିତି ବି ସବୁ ପିଲା ନାହାନ୍ତି, ଆଉ କିଛିଟା ବି ଏମିତି ପିଲା ଅଛନ୍ତି କି ବାପା ମାଆ ମାନେ ଏମିତି ହଇରାଣ କରିଛନ୍ତି। ଆଉ ଭିଡ଼ିଓଟାକୁ ଭଲ ଲାଗୁଥିଲେ ନିଶ୍ଚିନ୍ତ ଅନ୍ୟମାନଙ୍କ କତିକି ସେୟାର କରିବେ। ରହୁଛି, କମେଣ୍ଟ କରିବେ, ଲାଇକ୍ କରିବେ। ରହୁଛି, ଜୟ।